ପିଲାମାନେ ଆଜିର ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ ଆଜିର କାଳାଂଶରେ ଆମେ ଏକ ପଦରେ ପ୍ରକାଶ କର ଆଉ ସ୍ତମ୍ଭ ମିଳନ କରିବା। ତ ପିଲାମାନେ ଏକ ପଦରେ ପ୍ରକାଶ କର କହିଲେ ଆମର କ୍ୱେଶ୍ଚିନ୍ ବଡ଼ କିନ୍ତୁ ଆନ୍ସର ଗୋଟିଏ ଶବ୍ଦ। ବୁଝିପାରିଲେ ଆମର କ୍ୱେଶ୍ଚିନ୍ ବଡ଼ କିନ୍ତୁ ଉତ୍ତର ଆମର ଗୋଟିଏ ପଦ। ତ ଆମେ ତାକୁ କହୁଛେ ଏକ ପଦରେ ପ୍ରକାଶ କର। ଆଉ ସ୍ତମ୍ଭ ମିଳନ କହିଲେ ଆମେ ଯେଉଁ ମ୍ୟାଚ୍ କରେ ଆମେ ଯେଉଁ କହୁଛେ ତ ପ୍ରଥମ ସ୍ତମ୍ଭରେ କିଛି ଥିବ ଦ୍ୱିତୀୟ ସ୍ତମ୍ଭରେ କିଛି ଥିବ ତ ଆମେ ମ୍ୟାଚ୍ କରିବା କେଉଁଟା କାହା ପାଇଁ ଉପଯୁକ୍ତ। ତ ଆମେ ଏବେ ଦେଖିବା ଉଦାହରଣ। ଦେଖ ପିଲାମାନେ ମୁଁ ଗୋଟେ ଉଦାହରଣ ନେଲି ଦେଇଛି ଆମର ପ୍ରଶ୍ନ ଅଛି ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ କୁହାଯାଏ ଡ୍ୟାସ୍। ତାହେଲେ ସେମାନଙ୍କୁ କ'ଣ କୁହାଯାଏ? ଦେଖ ଆମର ଏଠି ପ୍ରଶ୍ନ ବଡ଼ ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ କୁହାଯାଏ କ'ଣ ନା ସଜୀବ। ତ ଏଇଟା ହେଉଛି ଆମର ଯେଉଁ ସଜୀବ ଉତ୍ତର ବାହାରିଲା ସେଇଟା ଗୋଟିଏ ଶବ୍ଦରେ ବାହାରିଲା ବା ଏକ ପଦରେ ବାହାରିଲା ତେଣୁ କହନ୍ତି ଏକ ପଦରେ ପ୍ରକାଶ କର। ତ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ପିଲାମାନେ ଆମେ ଆଉ ଗୋଟେ ଉଦାହରଣ ନେଲେ ଦେଇଛି ଯେଉଁ ଉଦ୍ଭିଦ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରେ ତାକୁ କ'ଣ କୁହାଯାଏ ନା ଜଳଜ ଉଦ୍ଭିଦ। ତ ଏବେ ଆମେ ସ୍ତମ୍ଭ ମିଳନ କରିବା। ଦେଖ ପିଲାମାନେ ଏଠି ସ୍ତମ୍ଭ ମିଳନ ଅଛି। ଦେଖ କ ସ୍ତମ୍ଭରେ ଅଛି ପଦ୍ମ ଆଉ ଗାଈ, ଖ ସ୍ତମ୍ଭରେ ଅଛି ସଜୀବ ଆଉ ଜଳଜ ଉଦ୍ଭିଦ। ତ ପଦ୍ମ କେଉଁଟାକୁ ହେବ ନା ପଦ୍ମ ନିଶ୍ଚିତ ରୂପେ ଜଳଜ ଉଦ୍ଭିଦ ହେବ। ତେଣୁ ପଦ୍ମକୁ ଜଳଜ ଉଦ୍ଭିଦ ଆମେ ଗାର ଟାଣିକି ଯୋଡ଼ିବା। ତାପରେ ଅଛି ଗାଈ ସଜୀବ, ତେଣୁ ଗାଈ ଯେହେତୁ ସଜୀବ ଆମେ ଗାଈକୁ ସଜୀବ ଗାର ଟାଣି ଯୋଡ଼ିବା। ଇଏ ହେଲା ସ୍ତମ୍ଭ ମିଳନ। ତ ଏଇ ଟାଇପ୍ର ମୁଁ କିଛି କ୍ୱେଶ୍ଚିନ୍ ଦେବି ଆମେ ତାକୁ ଖାତାରେ କରିବା।